ଭାବିନଥିଲେ ମିଳିବ ବଡ଼ ହୋଟେଲରେ ଭୋଜନ, ହେଲେ ମିଳିଲା ଭୁବନେଶ୍ୱରର ନାମୀ ହୋଟେଲରେ ଖାଇବାର ମଜା। ରେସ୍ତୋରାଁରେ ଅତିଥି ସାଜିଲେ ବସ୍ତି ପିଲା, ବିରିୟାନୀ, ଫ୍ରେଞ୍ଚ ଫ୍ରାଏ, ମୃଦୁ ପାନୀୟ ସାଙ୍ଗକୁ ପରଷାଗଲା ଚିକେନ କବାବ, ଫିସ୍ କବାବ, ଆଳୁ ଟିକ୍କା ଓ ସ୍ୱାଦିଷ୍ଟ ପନିର। ତୃପ୍ତିକର ଖାଦ୍ୟଠୁ ବଳିଗଲା ସାଙ୍ଗମାନଙ୍କୁ ନେଇ ଏକାଠି ଖାଇବାର ଖୁସି। ମନପସନ୍ଦର ଖାଦ୍ୟ ତାହା ପୁଣି ରାଜଧାନୀର ନାମୀ ହୋଟେଲରେ ମିଳିବ ଅନେକଙ୍କ ଧାରଣା ବାହାରେ ଥିଲା। ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ କାର୍ଯ୍ୟରତ ସାମାଜିକ ସଂଗଠନ ବକୁଳ ଫାଉଣ୍ଡେସନ ପକ୍ଷରୁ ଦାନ ଉତ୍ସବ ଅବସରରେ ଶତାଧିକ ବସ୍ତି ପିଲାଙ୍କ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଦେଇଛି ବୋଲି କହିଛନ୍ତି ପିଲାଙ୍କ ସହିତ ଆସିଥିବା ସମାଜସେବୀ ସ୍ୱର୍ଣ୍ଣବାଳା ନାୟକ। ଜୀବନରେ ପ୍ରଥମ କରି ସାଙ୍ଗମାନଙ୍କ ସହିତ ବଡ଼ ହୋଟେଲକୁ ଆସିଥିବାରୁ ପିଲାମାନେ ବି ପ୍ରକଟ କରିଛନ୍ତି ବେଶ୍ ଖୁସି। ଯେତେ ଆମେ ରୋଜଗାର କରୁଛେ, ଯାହା ବି କରୁଛେ, ପିଲାମାନଙ୍କ ପାଇଁ ଯାହା ବି କରୁଛେ, ଖାଇବା ପେଟ ଛଡ଼ା କିଛି ଆଉ ନାହିଁ, ମାନେ ଯାହା ବି ଖାଉ, କିନ୍ତୁ ଏମିତି ଖାଦ୍ୟ ଏମାନେ ଖାଇଛନ୍ତି, ତାଙ୍କ କେତେ ମନ ଖୁସି ମାନେ ଭାବିପାରିବେନି, ମୁଁ ଆଉ କହିବି ପାରିବିନି। ତାଙ୍କୁ ପଚାରେ ସେମାନେ କେତେ ଖୁସି, ଆପଣ ଦେଖୁଛୁ ତାଙ୍କ ଖୁସି। ମୁଁ ସକାଳୁ ଜଲ୍ଦି କିନ୍ତୁ ଘରେ ରୋଷେଇ କରିଦେ କି ମୁଁ ଆସିକି ତାଙ୍କୁ ନେଇକି ଆସିବି ବୋଲି ମୋ ମନ ଭାରି ଖୁସି, ମାନେ ଖାଇବାଟା ବଡ଼ କଥା, ତାଙ୍କ ଖୁସିଟା ହେଉଛି ବଡ଼ କଥା। ପନ୍ ଖାଇଲୁ, ଆଉ ପନିର ଖାଇଲୁ, ଆଉ ଆଳୁ ଟିକା ଖାଇଲୁ, ଆଉ ଯେଉଁ କୋଲ୍ଡ ଡ୍ରିଙ୍କ ପିଇଲୁ, ବହୁତ ମଜା ଲାଗିଲା। ଆମେ କବାବ ଖାଇବୁ ଆସିଥିଲୁ, କବାବ ଚିକେନ, ହଁ ବଢ଼ିଆ ଲାଗିଲା। ଡ୍ରିମ୍ ଦେଖିଥିଲୁ, ମୋ ସାଙ୍ଗମାନଙ୍କ ସହିତ ଯିବୁ ବହୁତ ଭଲ ରେଷ୍ଟୁରାଣ୍ଟରେ ଖାଇବା ଖାଇବୁ, ଖାଇବା ଖାଇଲୁ, ସବୁଠାରୁ ବହୁତ ୟମି ଥିଲା ଆଉ ଟେଷ୍ଟ ଥିଲା। ମୁଁ କେବେ ଭାବିନଥିଲି କି ସବୁ ସାଙ୍ଗମାନଙ୍କ ସହିତ ମିଶିକି ଏଇଠିକି ଆସିବି। ବହୁତ କିଛି ଖାଇଲୁ, କୋଲ୍ଡ ଡ୍ରିଙ୍କସ ଆଉ ସେ ମଟର ଟାଇପ୍ର କ'ଣ ଦେଇଥିଲେ ତ ନା ଜାଣିନି, ତ କିନ୍ତୁ ବହୁତ ଭଲ ଲାଗିଲା। ଦେବାରେ ଥାଏ ଆନନ୍ଦ, ଏହି ଆନନ୍ଦ ବାଣ୍ଟିବାକୁ ପ୍ରତିବର୍ଷ ଅକ୍ଟୋବର 2-8 ଯାଏଁ ଆୟୋଜିତ ହୋଇଆସୁଛି ଦାନ ଉତ୍ସବ। ବକୁଳ ଫାଉଣ୍ଡେସନ ଦେବାରେ ଆନନ୍ଦକୁ ଅନେକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ସାମୂହିକ ଭୋଜନର କରିଛି ଅଭିନବ ପ୍ରୟାସ। ଏମିତି ଢଙ୍ଗରେ ପିଲାଙ୍କ ସହିତ ଖୁସି ମନାଇଛି ବକୁଳ ଫାଉଣ୍ଡେସନ। ପିଲାଙ୍କୁ ମିଳିଛି ଏକାଠି ବଡ଼ ହୋଟେଲରେ ଖାଇବାର ସୁଯୋଗ। ଭୁବନେଶ୍ୱର ସତ୍ୟନଗରରୁ ବସ୍ରେ ଗଜପତି ନଗର ଆସି ପହଞ୍ଚିଛନ୍ତି ବାର୍ବିକ୍ୟୁ ନେସନ ରେସ୍ତୋରାଁରେ। ସାଙ୍ଗମାନଙ୍କ ସହିତ ନେଇଛନ୍ତି ଏକାଠି ଭୋଜନର ମଜା। ଅନେକ ପିଲାଙ୍କ ପାଇଁ ବାହାରକୁ ଆସି ଭଲ ହୋଟେଲରେ ଖାଇବା ପ୍ରଥମ ଓ ନୂଆ। ମେନୁ ଜାଣିନଥିଲେ ବି ପାଇଛନ୍ତି ଖୁସିର ଉଷ୍ମତା। ଆମର ଏତେ ସବୁ ଉତ୍ସବ ଅଛି, ଏବେ ଦୁର୍ଗା ପୂଜା ଆସୁଛି, ଦୀପାବଳି ଅଛି, ସବୁ ଅଛି, କିନ୍ତୁ ଦେବାର ଆନନ୍ଦକୁ ନେଇକି ଏଇଟା ଗୋଟେ ଉତ୍ସବ ଯେଉଁଥିରେ ଯିଏ ବି ଯାହା କରିପାରିବ। 20-25 ବର୍ଷ ହେଇଥିଲା ଯେ ପ୍ରଥମେ ବାର୍ବିକ୍ୟୁ ନେସନ ଆସିଥିଲି, ମୋତେ ଯେଉଁ ମଜାଟା ଆସିଥିଲା କି ଟେବୁଲ ଉପରେ ବାର୍ବିକ୍ୟୁ, ମାନେ ରେଷ୍ଟୁରାଣ୍ଟ ତ ଖାଉଛୁ ଆଉ ଏଇ ପିଲାମାନଙ୍କୁ ରେଷ୍ଟୁରାଣ୍ଟ ଭଲ ରେଷ୍ଟୁରାଣ୍ଟରେ ବି ଖାଇବାକୁ ସୁଯୋଗ ମିଳେନି, ଆଉ ସେମାନେ ଆଜି ପୁରା ବାର୍ବିକ୍ୟୁ ଯେଉଁଥିରେ ପୁରା ବୁଫେ ଅନଲିମିଟେଡ୍ ମିଲ୍, ଚିକେନ କବାବ, ଫିସ୍, ତ ସେଇ ଯେଉଁ ମଜାଟା ଖୁସି ଦେଖି ଆପଣ ଦେଖିପାରୁଥିବେ, ସେଇ ଖୁସିରେ ହିଁ ଆମର ଖୁସି। ପିଲାଙ୍କୁ ଆଜି ମୁଁ ପ୍ରମିସ୍ କରିଛି କି ତୁମକୁ ଏଇଟା ପୁରସ୍କାର ଦିଆଗଲା, ତୁମେ ଯେମିତି ଆସିକି ବହି ପଢ଼ିବ, ତ ସେଇଟାକୁ ଆମେ ସବୁବେଳେ ଲିକ୍ କରୁ କି ତା ଦେହରେ ତାଙ୍କର ଗୋଟେ ମୋଟିଭେସନ୍ ଆସୁ କି ସେମାନେ ପଢ଼ୁଛନ୍ତି ବୋଲି ଲାଇବ୍ରେରୀ ଆସିକି ତାଙ୍କୁ ଏଇ ପୁରସ୍କାରଟା ମିଳିଲା। ଦେବାରେ ଯେଉଁ ଆନନ୍ଦ ଥାଏ ତାହା କେବଳ ଦାତା ଓ ଗ୍ରହିତାଙ୍କ ମଧ୍ୟରେ ସୀମିତ ନଥାଏ, ସେମାନଙ୍କ ମୁହଁରେ ହସ ଅନ୍ୟଙ୍କୁ ଜଣାଇ ଦେଇଥାଏ ଦାନର ମହତ୍ତ୍ୱ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।